ହିଣ୍ଡାଲକୋକୁ ଓଡ଼ିଶାର ତଳବିରା କୋଲ୍ ବ୍ଲକ୍ ଆବଣ୍ଟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ବିଜେପିର ଟାର୍ଗେଟ୍। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ସିବିଆଇ ଜେରା କରିପାରିବ ତେବେ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସିବିଆଇ ଡାକିପାରେ। ବିଜେଡି ଏହାର ଜବାବ ରଖି କହିଛି, କୋଲ୍ ବ୍ଲକ୍ ଆବଣ୍ଟନ ନେଇ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ, ସ୍ୱତନ୍ତ୍ର କୋର୍ଟ ଏବଂ ସିବିଆଇ ନିକଟରେ ରହିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତି କଥାରେ ନବୀନଙ୍କୁ ଟାର୍ଗେଟ୍ କରାଯାଉଛି। ତଳବିରା କୋଲ୍ ବ୍ଲକ୍ ଆବଣ୍ଟନ ମାମଲାରେ କେଭିଙ୍କ ଟାର୍ଗେଟ୍ରେ ନବୀନ। ହିଣ୍ଡାଲକୋକୁ କୋଲ୍ ବ୍ଲକ୍ ଦେବାକୁ ମୁଖ୍ୟମନ୍ତ୍ରୀ ସୁପାରିଶ କରିଥିବାରୁ ତାଙ୍କୁ ସିବିଆଇ ଜେରା କରିବା ଆବଶ୍ୟକ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦାବି କରିଛନ୍ତି ବିଜେପି ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂହଦେଓ। ପ୍ରଥମରୁ ବିଜେପି କୋଲ୍ ସ୍କାମ୍ ଘଟଣାର ସିବିଆଇ ତଦନ୍ତ ଦାବି କରିଆସୁଛି। ଯଦି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେରା କରାଯାଇପାରୁଛି, ତେଣୁ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ଡାକିପାରେ ବୋଲି କେଭି କହିଛନ୍ତି। ଅନ୍ୟପକ୍ଷରେ ଏନେଇ ପ୍ରତିକ୍ରିୟା ରଖି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କୋଲ୍ ବ୍ଲକ୍ ଆବଣ୍ଟନ ନେଇ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ, ସ୍ୱତନ୍ତ୍ର କୋର୍ଟ ଏବଂ ସିବିଆଇ ନିକଟରେ ରହିଛି। ବିଜେପି କଣ କୋର୍ଟଙ୍କ ଉପରେ ରାଜନୈତିକ ଉଦ୍ଦେଶ୍ୟ ରଖି ପ୍ରତି କଥାରେ ନବୀନଙ୍କୁ ଟାର୍ଗେଟ୍ କରାଯାଉଥିବା ପ୍ରତାପ କହିଛନ୍ତି। ଯେଉଁଦିନରୁ କୋଲ୍ ସ୍କାମ୍ କଥାଟାକୁ ଆମେ ଉଠାଇଥିଲୁ ବିଧାନସଭାରେ, ସେ ସମୟରୁ ଆମେ ସିବିଆଇ ଦ୍ୱାରା ତଦନ୍ତ ମାଗି ଆସିଥିଲୁ ଏବଂ ଆମେ କହିଥିଲୁ ସେଥିରେ କି ଏଥିରେ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ରେକମେଣ୍ଡ କରିଛନ୍ତି, ତାଙ୍କୁ ବି ସିବିଆଇ ଦ୍ୱାରା ଇନଭେଷ୍ଟିଗେଟ୍ ଇନକ୍ୱାରି କରିବା ଆବଶ୍ୟକତା ରହିଛି। ଯଦି ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଜେରା କରାଯାଇପାରୁଛି, ଆମେ ଭାବୁଛୁ ଆଗାମୀ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ସିବିଆଇ କେତେବେଳେ ଡାକିପାରେ। କି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କ'ଣ ସୁପ୍ରିମକୋର୍ଟ ଉପରେ ନା ଆଇନର ଉର୍ଦ୍ଧ୍ୱରେ ଏବଂ ସମସ୍ତ ଦସ୍ତାବେଜ କୋଲ୍କୁ ନେଇକି ସିବିଆଇ ପାଖରେ ଅଛି ଏବଂ ସୁପ୍ରିମକୋର୍ଟ ପାଖରେ ଅଛି ଏବଂ ସ୍ୱତନ୍ତ୍ର କୋର୍ଟ ପାଖରେ ମଧ୍ୟ ଅଛି। ସେ ଚାହିଁଲେ ପ୍ରମାଣପତ୍ର ଦେଖି କରିପାରିବେ। ଯେତେବେଳେ କୋର୍ଟରେ ଗୋଟା ଜିନିଷ ବିଚାରାଧୀନ ଅଛି, କେବଳ ଏଇଟା ରାଜନୈତିକ ଉଦ୍ଦେଶ୍ୟ ଜେଣେ ତେଣେ ପ୍ରକାରେ ନବୀନ ପଟ୍ଟନାୟକ ନାଁ ଯଦି ଆସେ ଆମେ ଓଡ଼ିଶାରେ ଆଶ୍ୱସ୍ତ ହଉ। ଏହି ପ୍ରିନ୍ସିପଲକୁ ଧରିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଉତ୍ସାହିତ ହେଉଛନ୍ତି ପ୍ରତ୍ୟେକ କଥାରେ ଦେଖିବେ। ଏବେ ନଜର ପକାନ୍ତୁ ମଙ୍ଗଳବାର ଶୁଣାଣି ବେଳେ ସିବିଆଇର ସ୍ୱତନ୍ତ୍ର କୋର୍ଟ କେଉଁ ସବୁ ଦିଗକୁ ନେଇ ପ୍ରଶ୍ନ ଉଠାଇଥିଲେ। ବିଚାରପତି ଭରତ ପରସାର କହିଥିଲେ, ହିଣ୍ଡାଲକୋକୁ ତଲାବିରା କୋଲ୍ ବ୍ଲକ୍ ଆବଣ୍ଟନକୁ ପିଏମ୍ଓ ଏବଂ କୋଇଲା ମନ୍ତ୍ରଣାଳୟ ଯେଉଁଭଳି ପରିଚାଳନା କରିଛନ୍ତି ତାହା ସନ୍ଦେହ ସୃଷ୍ଟି କରୁଛି। ତଳବିରା କୋଲ୍ ବ୍ଲକ୍ ପାଇବାକୁ କୁମାର ମଙ୍ଗଳମ୍ ବିର୍ଲା 2005 ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କୁ 2 ଚିଠି ଲେଖିଥିଲେ। ଆବଣ୍ଟନ ନେଇ ମନମୋହନ ସିଂହ କୋଇଲା ସଚିବ ପିସି ପାରଖ ଓ ତତ୍କାଳୀନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦସାରୀ ନାରାୟଣ ରାଓଙ୍କୁ କୁମାର ମଙ୍ଗଳମ୍ ବିର୍ଲା ଭେଟିବା ଦର୍ଶାଉଛି ଯେ ସମ୍ପୂର୍ଣ୍ଣ ସରକାରୀ କଳକୁ ମାନିପୁଲେଟ୍ କରିବାକୁ ଉଦ୍ୟମ ହୋଇଥିଲା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।